ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଗୁରୁବାର ସନ୍ଧ୍ୟାବେଳର 10ଟି ବଡ଼ ରାଜନୀତି ଖବର। କଂଗ୍ରେସରୁ ଲଢ଼ିବେନି ସୁରଙ୍କ ସାନପୁଅ ମନ୍ମଥ, କେଉଁ ଦଳରୁ ଲଢ଼ିବେ ଅକ୍ଟୋବରରେ କରିବେ ଘୋଷଣା। କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିବେନି ବିଧାୟକ ସୁର ରାଉତରାୟଙ୍କର ସାନପୁଅ ମନ୍ମଥ ରାଉତରାୟ। ଜଟଣୀ ନିର୍ବାଚନ ମଣ୍ଡଳୀର ଲୋକଙ୍କ ମତକୁ ଆଧାର କରି ସେ କଂଗ୍ରେସରୁ ନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି। କିନ୍ତୁ କେଉଁ ଦଳରୁ ଲଢ଼ିବେ ସେ ସମ୍ପର୍କରେ ଅକ୍ଟୋବରରେ ଘୋଷଣା କରିବେ। ପୂର୍ବରୁ କିନ୍ତୁ ବିଧାୟକ ସୁର ଆଉ ବୟସାଧିକ ପାଇଁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିସାରିଛନ୍ତି। ଆଉ ଏ ଦୃଷ୍ଟିରୁ ତାଙ୍କର ସାନ ପୁଅ କଂଗ୍ରେସରୁ ଜଟଣୀ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ବୋଲି ସେ ନିଜେ ଏକାଧିକ ଥର କହିସାରିଛନ୍ତି। କିନ୍ତୁ ମନ୍ମଥ ଏବେ ମନା କରିବା ପରେ ଜଟଣୀରେ କଂଗ୍ରେସର ନୂଆ ମୁହଁକୁ ପ୍ରାର୍ଥୀ ଭାବେ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। କଂଗ୍ରେସ ଟିକେଟକୁ ନେଇ ବାପ ପୁଅଙ୍କର ଲଢ଼େଇ। ମୁଁ ଯାହା କହିବି ସେୟା କରିବ ପୁଅ। ପୁଅ ମନ୍ମଥଙ୍କୁ ସସ୍ପେଣ୍ଡ କରାଯାଉ, ବିଜେଡି ବିଜେପି ପୁଅକୁ ଉସକାଉଛନ୍ତି। 2024 ସାଧାରଣ ନିର୍ବାଚନକୁ ନେଇ ଏବେ ସବୁ ଦଳ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଏହାରି ଭିତରେ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପରିବାରରେ ମହାଭାରତ ଆରମ୍ଭ ହେଲାଣି ବୋଲି ଚର୍ଚ୍ଚା ଜୋର ଧରିଛି। କାରଣ ଗତକାଲି ସୁରଙ୍କ ସାନପୁଅ ମନ୍ମଥ ରାଉତରାୟ କଂଗ୍ରେସ ଟିକେଟରେ ଜଟଣୀରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଥିଲା ବେଳେ ଆଜି ସୁର ଏହାକୁ ଖଣ୍ଡନ କରିଛନ୍ତି। ସୁର ସଫା ସଫା କହିଦେଇଛନ୍ତି ଯେ 2024ରେ ମନ୍ମଥ କଂଗ୍ରେସରୁ ନିର୍ବାଚନ ଲଢ଼ିବ। ଜଟଣୀରୁ ମନ୍ମଥ ନିର୍ବାଚନ ଲଢ଼ିବେ। କଂଗ୍ରେସରୁ ନାମାଙ୍କନ ଭରିବ ଓ ମୁଁ ଯାହା କହିବି ସେୟା କରିବ। ବିଜେଡି ଓ ବିଜେପି ପକ୍ଷରୁ ମନ୍ମଥଙ୍କୁ ଉସକାଯାଉଛି। ଏଆଇସି ନିୟମ ନ ମାନିଲେ ସସ୍ପେଣ୍ଡ କରିବାକୁ କହିଛି। ଦଳୀୟ ଶୃଙ୍ଖଳା ଭାଙ୍ଗିଛି, ସସ୍ପେଣ୍ଡ କରାଯାଉ। ନିର୍ବାଚନ ପାଣିପାଗକୁ ଓଲଟ ପାଲଟ କରିବ କି ପାଟକୁରା ନିର୍ବାଚନ ମଣ୍ଡଳୀ? କାହିଁକିନା ମୁଖ୍ୟମନ୍ତ୍ରୀଙ୍କର "ପାଟକୁରା ମୋ ଦାୟିତ୍ୱ" ନାରା ହୋଇପାରେ 2024ର ମୁଖ୍ୟ ପ୍ରସଙ୍ଗ। କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀ ସବୁବେଳେ ବିଭିନ୍ନ କାରଣକୁ ନେଇ ରାଜନୀତିରେ ଚର୍ଚ୍ଚିତ ରହିଆସିଛି। ଅତୀତରେ ଏହି ନିର୍ବାଚନ ମଣ୍ଡଳୀରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏକଦା ପରାଜୟ ବରଣ କରିଥିଲେ। 1980 ଉପନିର୍ବାଚନରେ ବରିଷ୍ଠ ନେତା ବିଜୟ ମହାପାତ୍ର ମଧ୍ୟ ଏହି ଆସନରୁ ବିଜୟୀ ହୋଇ ନିଜର ରାଜନୈତିକ ଜୟଯାତ୍ରା ଆରମ୍ଭ କରିଥିଲେ। କିନ୍ତୁ ବର୍ତ୍ତମାନ 2000 ନିର୍ବାଚନରେ ତାଙ୍କୁ ବିଜେଡି ଟିକେଟ୍ ନ ମିଳିବା ଯାଏ ସେ ବିଜୟୀ ହୋଇ ଆସୁଥିଲା ବେଳେ 2000 ପରଠାରୁ ବିଜୟ ସେଠାରେ ଆଉ ଚାରୋଟି ନିର୍ବାଚନ ଲଢ଼ି ପରାସ୍ତ ହୋଇଛନ୍ତି। ତେବେ ବର୍ତ୍ତମାନ ଯେଉଁ ନିର୍ବାଚନ ଆଗକୁ ରହିଛି, ଦେଖାଯିବ କି ଏହି ନିର୍ବାଚନ ମଣ୍ଡଳୀ ଯେଉଁଠୁ କେନ୍ଦ୍ରାପଡ଼ାର ରହିଛି ପାଟକୁରା ନିର୍ବାଚନ ମଣ୍ଡଳୀ, ନିଶ୍ଚିତ ଭାବରେ ଏଠୁ କିଏ ଜିତିବ ତାକୁ ନେଇ ବର୍ତ୍ତମାନ ଅଙ୍କ କଷା ଆରମ୍ଭ ହୋଇଗଲାଣି। ଚ୍ୟାଲେଞ୍ଜ ଦେଲେ ମମତା। ପଶ୍ଚିମବଙ୍ଗ ବିଧାନସଭାରେ ଆଜି ବାଙ୍ଗଳା ଦିବସ ସମ୍ପର୍କ ଏକ ପ୍ରସ୍ତାବ ପାରିତ ହୋଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ପ୍ରତିବର୍ଷ ଏପ୍ରିଲ 15ରେ ବଙ୍ଗଳା ଦିବସ ବା ପୋଇଲା ବୈଶାଖ, ପହିଲା ବୈଶାଖ ବଙ୍ଗାଳୀ ନବବର୍ଷରେ ପାଳନ କରାଯିବ। ଆଉ ଏହି ସମୟରେ ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ କହିଛନ୍ତି, ରବୀନ୍ଦ୍ରନାଥ ଟାଗୋରଙ୍କର ଗୀତ "ବଙ୍ଗଳା ମାଟି ବଙ୍ଗଳା ଜଲକୁ ବଙ୍ଗଳାର ରାଜ୍ୟ ଗୀତ ରୂପେ ପ୍ରସ୍ତୁତ କରିବା ପ୍ରସ୍ତାବକୁ ମୁଁ ସମର୍ଥନ କରୁଛି। ବିଧାନସଭାର ନିଷ୍ପତ୍ତିକୁ ଅନୁମୋଦନ କରିବାରେ ରାଜଭବନ ପକ୍ଷରୁ ବିଳମ୍ବ ବିଷୟରେ ସେ କହିଛନ୍ତି, ରାଜ୍ୟପାଳ ସିଭି ଆନନ୍ଦ ବୋଷଙ୍କର ଅଧିକ କ୍ଷମତା ଅଛି କି ଲୋକଙ୍କ ପାଖରେ ଅଧିକ ଶକ୍ତି ଅଛି, ତା ଆମେ ଦେଖିବା। ଉଦୟନିଧିଙ୍କ ପରେ ଏବେ ସନାତନ ଧର୍ମକୁ ନେଇ ବିବାଦୀୟ ମନ୍ତବ୍ୟ ଦେଲେ ଡିଏମ୍କେ ଏମ୍ପି ଏ ରାଜା। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ ସନାତନ ଧର୍ମକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲା ବେଳେ ଏବେ ସେହିପରି ଏକ ମନ୍ତବ୍ୟ ଦେଇଛନ୍ତି ଡିଏମ୍କେ ଏମ୍ପି ଏ ରାଜା। ପୂର୍ବରୁ ଉଦୟନିଧି ସନାତନ ଧର୍ମକୁ ଡେଙ୍ଗୁ ମ୍ୟାଲେରିଆ ସହ ତୁଳନା କରିଥିଲେ। ଏବେ ଏ ରାଜା ଏଚ୍ଆଇଭି ସହ ତୁଳନା କରିଛନ୍ତି। ଡିଏମ୍କେ ନେତାଙ୍କ ସନାତନ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଲେ ପ୍ରଧାନମନ୍ତ୍ରୀ ମୋଦି। ସନାତନ ଧର୍ମ ବିବାଦକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ପ୍ରଥମ ପ୍ରତିକ୍ରିୟାରେ କହିଛନ୍ତି ଯେ ତାମିଲନାଡୁର ମନ୍ତ୍ରୀ ଉଦୟନିଧି ଷ୍ଟାଲିନଙ୍କ ମନ୍ତବ୍ୟ ଉପଯୁକ୍ତ ପ୍ରତିକ୍ରିୟା ଦରକାର। ନୂତନ ସଂସଦ ଭବନ ଉଦ୍ଘାଟନ ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିମନ୍ତ୍ରଣ ପତ୍ର ନ ଦିଆଯିବା ସନାତନ ଧର୍ମର ଧର୍ମାବଲମ୍ବୀଙ୍କ ଭେଦଭାବର ଉଦାହରଣ ବୋଲି ଉଦୟନିଧି ଷ୍ଟାଲିନ କହିଥିଲେ। ଏକ ଦେଶ ଏକ ନିର୍ବାଚନ ଲାଗୁ ହେଲେ ଭାଜପା 5 ବର୍ଷ ପର୍ଯ୍ୟନ୍ତ ମୁହଁ ଦେଖାଇବ ନାହିଁ, କେଜରିୱାଲ। 2024 ନିର୍ବାଚନ ଜିତିବ ଇଣ୍ଡିଆ ମେଣ୍ଟ, ୟୁପିରେ ବି ହେବ ବଡ଼ ପରିବର୍ତ୍ତନ। ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀ ମେଣ୍ଟ ଇଣ୍ଡିଆର ନେତାମାନେ ଅନେକ ଦାବି କରୁଛନ୍ତି। ଏଥର ନିର୍ବାଚନ ଇଣ୍ଡିଆ ମେଣ୍ଟ ଜିତିବ ବୋଲି ଉତ୍ତରପ୍ରଦେଶର ଜେଡିୟୁ ରାଜ୍ୟ ଉପାଧ୍ୟକ୍ଷ ଅଖିଳେଶ ସିଂ ଆଜି ବାଲିଆରେ ଥିବା ବା ବାଲିଆରେ ଦାବି କରିଛନ୍ତି। ନିର୍ବାଚନ ଲଢ଼ିବେ ଉମା ଭାରତୀ, ଟ୍ୱିଟ୍ କରିଦେଲେ ସୂଚନା। କଂଗ୍ରେସରେ 16 ସଦସ୍ୟ ବିଶିଷ୍ଟ କେନ୍ଦ୍ରୀୟ ନିର୍ବାଚନ ସମିତିକୁ ନେଇ ଚର୍ଚ୍ଚା ଆରମ୍ଭ। ରାଜସ୍ଥାନରେ କୌଣସି ନେତା ହୋଇନାହାନ୍ତି ସାମିଲ।